ଉତ୍କର୍ଷ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା। ଯେତିକି ଗାରିମାମୟ ଏହାର ଐତିହ୍ୟ, ସେତିକି ଜାଜୁଲ୍ୟମାନ ଏହାର ସାଂସ୍କୃତିକ ପରମ୍ପରା। ଅନନ୍ୟ ପ୍ରାକୃତିକ ଶୋଭାସମ୍ଭାରରେ ପରିପୂର୍ଣ୍ଣ ଏହି ରାଜ୍ୟ ଓଡ଼ିଶାରେ ଅସାଧାରଣ କଳା, କାରିଗରୀ ଓ ନୈପୁଣ୍ୟ ସାଧାରଣ ଜନଜୀବନର ପ୍ରତିବିମ୍ବ ପରି। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସହିତ ଭଗବତ ଚିନ୍ତନ ଓ ଜୀବନରେ ଉଚ୍ଚ ମୂଲ୍ୟବୋଧର ପ୍ରତିଫଳନ ଏ ରାଜ୍ୟର ସାମାଜିକ ଓ ସାଂସ୍କୃତିକ ରୂପଚିତ୍ର। ରାଜ୍ୟର ଜନସାଧାରଣଙ୍କ ପ୍ରମୁଖ ଜୀବିକା ହେଉଛି କୃଷି। ଏହା ସହିତ ପାରମ୍ପରିକ ହସ୍ତତନ୍ତ, ହସ୍ତଶିଳ୍ପ। ଆଉ ଆଜି ସମଗ୍ର ରାଜ୍ୟରେ ଉଭୟ କୃଷି, ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତତନ୍ତ, ହସ୍ତଶିଳ୍ପର ଅଗ୍ରଗତି କ୍ଷେତ୍ରରେ ଯେଉଁ ବିକାଶ ପରିଲକ୍ଷିତ ହୁଏ, ଏହା କେବଳ ସକ୍ରିୟ ସହଯୋଗ ବା ସମବାୟ ଯୋଗୁଁ ସମ୍ଭବ ହୋଇପାରିଛି। ଆଜି ଦିନରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ତଳସ୍ତରରୁ ଉପର ପର୍ଯ୍ୟନ୍ତ ସମବାୟ ବିଭାଗ ବିଭିନ୍ନ ସାଧାରଣ ଜନତାଙ୍କ ସହିତ ସମ୍ପର୍କିତ ଅଛି। ପ୍ରତ୍ୟେକ ପଞ୍ଚାୟତ କହିଲେ ଭୁଲ ହୋଇଯିବନି, ସମବାୟ ଅନୁଷ୍ଠାନ ଗୁଡ଼ିକ ରହିଛି, ଓଡ଼ିଶାରେ ମଧ୍ୟ ସେ ବେଶ ଅଗ୍ରଗତି କରିଛି। ମୁଁ କହି ରଖିବା ପାଇଁ ଚାହୁଁଛି, ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଏ ସମବାୟ ବିଭାଗକୁ ଅଧିକ କ୍ରିୟାଶୀଳ କରିକିରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ବିଶେଷ କରି ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟାଇ ପାରିବା, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଦିଗରେ ମଧ୍ୟ ରାଜ୍ୟ ସରକାର ଏବଂ ସମବାୟ ବିଭାଗ ଚାଲୁଅଛି। ମୁଁ ଆଜି ଦିନରେ କହି ରଖିବା ପାଇଁ ଚାହୁଁଛି ଯେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ରାଶି ଚାଷୀ ଭାଇମାନଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି, ବିନା ସୁଧରେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଏଥରକ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଅନେକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। କେବଳ ଏତିକି ନୁହେଁ, ବିଭିନ୍ନ ବୀମା କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଯେତେବେଳେ ଚାଷୀ ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, ସମବାୟ ବିଭାଗ ଜରିଆରେ ସେମାନେ ଉପକୃତ ହୋଇପାରୁଛନ୍ତି। ଆଜି କେବଳ କୃଷି ବିଭାଗ କଥା କହୁନୁ, ମତ୍ସ୍ୟ ବିଭାଗ ଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ଉପକୃତ ହୋଇପାରିବେ, ସମବାୟ ବିଭାଗର କାୟା ବିସ୍ତାର ହୋଇ ଚାଲିଛି ଏବଂ ଚାଲିଥିବ ମଧ୍ୟ। ମୁଁ ଆଜି ଦିନରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଆଧାରକୁ ଭିତ୍ତି କରିକିରି ଏ ବିଭାଗରେ କିଭଳି ଅଧିକ ସ୍ୱଚ୍ଛତା ଅଣାଯାଇପାରିବ ଏବଂ ସମୟ ଭିତରେ, ଠିକଣା ସମୟ ଭିତରେ ସାହାଯ୍ୟ ସହଯୋଗ ହିତାଧିକାରୀମାନେ ପାଇପାରିବେ, ତା'ର ବ୍ୟବସ୍ଥା ମଧ୍ୟ ସମବାୟ ବିଭାଗ ହାତକୁ ନେଇଛି। ଆମ ଓଡ଼ିଶାରେ ଯେଉଁ ସମବାୟ ସମିତି କେତେ କୋଅପରେଟିଭ ରହିଛନ୍ତି, ସେମାନେ ଆମର ଯେଉଁ ରୁରାଲ ଏରିଆରେ ଡେଭଲପମେଣ୍ଟ ଅଛି ସେଥିରେ ବହୁତ ସହଯୋଗ କରୁଛନ୍ତି। ସରକାର ତରଫରୁ ଆମେ କେତେଟା ଯୋଜନା ଷ୍ଟାର୍ଟ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ କି 0% ଇଣ୍ଟରେଷ୍ଟରେ ଯାହା ଆମେ 50,000 ଆଗରୁ ଚାଷୀ ଭାଇମାନଙ୍କୁ ଦିଆହେଉଥିଲା ଲୋନ୍, ଏବେ ତାହାର ସୀମା 1,00,000 ପର୍ଯ୍ୟନ୍ତ କରାଯାଇଛି। ସୋ ଏଇ ଯେଉଁ ଆନାଉନ୍ସମେଣ୍ଟ ହେଇଛି, ଏଥିରେ ଆମେ ଆଶା କରୁଛୁ କି ଆମର ଯେଉଁ ଚାଷୀ ଯେଉଁ ପ୍ୟାକ୍ସରେ ଅନ୍ୟ ସମବାୟ ସମିତିରେ ମେମ୍ବର ଅଛନ୍ତି, ସେମାନେ ବହୁତ ଏଥିରୁ ଲାଭ କରିବେ। ଇତିମଧ୍ୟରେ ସମବାୟ ଆନ୍ଦୋଳନ 100 ବର୍ଷ ଅତିକ୍ରମ କରିଯାଇଛି। ଆଜିର ଆବଶ୍ୟକତା ଆଖି ଆଗରେ ରଖି ସମବାୟ ସଂସ୍ଥାଗୁଡ଼ିକ ଅଧିକ ସ୍ୱଚ୍ଛ, ସଭ୍ୟ କେନ୍ଦ୍ରିକ ଏବଂ ବଜାର ଅଭିମୁଖୀ କରିବା ଆବଶ୍ୟକତା ରହିଛି। ସମବାୟ ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ବ୍ୟାଙ୍କ ଖୋଲିବା ସହିତ ନୂତନ କ୍ଷେତ୍ରରେ ସମବାୟ ଗଢ଼ିବା ଦରକାର। ଏହାଦ୍ୱାରା ସମବାୟ ଆନ୍ଦୋଳନ ଅଧିକ ସୁଦୃଢ଼ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ରାଜ୍ୟରେ ଶହ ଶହ ସମବାୟ ସମିତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ପ୍ରୋତ୍ସାହନ ଏବଂ ସୁପରିଚାଳନା ଯୋଗୁଁ ରାଜ୍ୟରେ ଲକ୍ଷ ଲକ୍ଷ କୃଷକ
କୁଶଳୀ ଓ ଅଣକୁଶଳୀ ଗ୍ରାମୀଣ ବ୍ୟକ୍ତିବିଶେଷଙ୍କ ଜୀବନ ଜୀବିକାରେ ଆଣିପାରିଛି ଅଭୂତପୂର୍ବ ପରିବର୍ତ୍ତନ। ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ସମବାୟ ସମିତିଗୁଡ଼ିକର କାର୍ଯ୍ୟଧାରା ଏହାର ପ୍ରମୁଖ ସୂତ୍ରଧର। ପୂର୍ବରୁ କେବଳ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସାମ୍ପ୍ରତିକ ସମବାୟ ନୀତିରେ ସମବାୟ ସମିତିମାନେ କିପରି ଉତ୍ପାଦର ବିପଣନ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଓ ସଂଗଠିତ କରିବା ପୂର୍ବକ ଚାଷୀ ତଥା ଉତ୍ପାଦନକାରୀଙ୍କୁ ଅଧିକ ଲାଭ ଉପଲବ୍ଧ କରାଇପାରିବେ ଏହା ଉପରେ ପ୍ରାଧାନ୍ୟ ଦିଆଯାଉଛି। ବିଭିନ୍ନ ସମିତିମାନଙ୍କ ମାଧ୍ୟମରେ ସଦସ୍ୟମାନଙ୍କ ଦ୍ୱାରା ଉତ୍ପନ୍ନ ଉତ୍ପାଦର ଏକତ୍ରୀକରଣ, ପ୍ରତ୍ୟେକ ସଦସ୍ୟଙ୍କ ଉପାର୍ଜନ କ୍ଷମତା ବୃଦ୍ଧି ତଥା ଆୟ ଉପରେ ଗୁରୁତ୍ୱ ଦେଇଆସୁଛି ସମବାୟ। ପୁଣି ଏହି ସହଯୋଗର ମଙ୍ଗ ଧରିଛି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ନମସ୍କାର, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ସ୍ୱଳ୍ପକାଳୀନ କୃଷି ଋଣ ସମବାୟ ବ୍ୟବସ୍ଥାରେ ଶୀର୍ଷରେ ଅଛି ରାଜ୍ୟ ସମବାୟ ବ୍ୟାଙ୍କ, ଯାହାକି ଏକ ସିଡ୍ୟୁଲ୍ଡ ବ୍ୟାଙ୍କ ଏବଂ ରାଜ୍ୟରେ ସ୍ୱଳ୍ପକାଳୀନ କୃଷି ଋଣ ଯୋଗାଣରେ ଏହା ଅନବରତ ଭାବେ ଏହା ସହ ସଂଯୁକ୍ତ 17 କୋଟି କେନ୍ଦ୍ର ସମବାୟ ବ୍ୟାଙ୍କ, 355 କୋଟି ଶାଖା ଏବଂ 2710 କୋଟି ପ୍ରାଥମିକ କୃଷି ସେବା ସମବାୟ ସମିତି ତଥା ବୃହତ୍ ଆଦିବାସୀ ବହୁମୁଖୀ ସମବାୟ ସମିତିମାନଙ୍କ ସହିତ ରାଜ୍ୟ ସମବାୟ ବ୍ୟାଙ୍କ ରାଜ୍ୟର କୃଷକମାନଙ୍କୁ ସ୍ୱଳ୍ପକାଳୀନ କୃଷି ଋଣ ଯୋଗାଇଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାର ଅଧିକାଂଶ ଯେଉଁ ଆମର ପରିବାର ରହିଲେ ସେମାନେ ଚାଷୀ ପରିବାର, ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ ଏ ଚାଷୀମାନଙ୍କ ମଧ୍ୟରୁ ଅଧିକାଂଶ ଆବାଉଟ 93% ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି। ତେଣୁ ତାଙ୍କୁ ଚାଷକୁ ଆମେ ଫାଇନାନ୍ସିଆଲ ସପୋର୍ଟ ଦେବା, ସେଇଟା କୋଅପରେଟିଭ ବ୍ୟାଙ୍କସ୍ମାନଙ୍କ ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହୋଇଥାଏ। ଚାଷୀ ବାହାରେ ଯେଉଁ ଆମର ରହିଲେ ଶିଳ୍ପୀ, କାରିଗର, ଶ୍ରମିକ, ଏ ସମସ୍ତଙ୍କୁ ମଧ୍ୟ କେମିତି ଜୀବିକା ଅର୍ଜନରେ ସାହାଯ୍ୟ କରାଇବା, ସେଇଟା ହେଉଛି କୋଅପରେଟିଭ ବ୍ୟାଙ୍କିଂର ଦାୟିତ୍ୱ। ସମ୍ପ୍ରତି ରାଜ୍ୟରେ କୃଷି ଉତ୍ପାଦନ ପାଇଁ ସ୍ୱଳ୍ପକାଳୀନ କୃଷି ଋଣ ଯୋଗାଣରେ ସମବାୟ ବ୍ୟାଙ୍କଗୁଡ଼ିକର ଶତକଡ଼ା 58% ଯୋଗଦାନ ରହିଛି। କେନ୍ଦ୍ର ସମବାୟ ବା ପ୍ରାଥମିକ ସମବାୟ ସମିତି, ଯାହାକି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ନାମରେ ପରିଚିତ, କେବଳ ସ୍ୱଳ୍ପ କୃଷି ଋଣ ମଧ୍ୟରେ ସୀମିତ ନୁହନ୍ତି। ସେମାନେ ମଧ୍ୟ ଉଦ୍ୟାନ କୃଷି, ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, କୃଷି ଯାନ୍ତ୍ରିକକରଣ ପାଇଁ ସଭ୍ୟମାନଙ୍କୁ ଋଣ ଯୋଗାଇ ଦେଇଥାନ୍ତି। ମୁଁ ପୁରସ୍ତମପୁର ସୋସାଇଟିରୁ ନନ୍ ଆଣିକି ମୁଁ ପାନ ବର୍ଷ ଚାଷ କରିପାରୁଛି। ନନ୍ ଦେଲାକୁ ମୁଁ ଚାଷ କରିଛି, ଚାଷ କରି ଆଜି ଉନ୍ନତି ହେଇଛି। ଏ ପାନ ବମ୍ବେଇ, ଦିଲ୍ଲୀ ଏସବୁ ଚାରିଆଡ଼କୁ ଯାଉଛନ୍ତି, ଯେବା ଫଳରେ ଆମେ ମାସି 30-40 ହଜାର ଟଙ୍କା ରୋଜଗାର କରିପାରୁଛି। ମୁଁ ଏଇ ପୁରୁଷୋତ୍ତମପୁର ସୋସାଇଟିରୁ 2,38,000 ଲୋନ୍ ଆଣିଥିଲି। 119,000 ମୁଁ ସବସିଡ଼ି ପାଇଛି 50% ଇଏ ଡିସକାଉଣ୍ଟରେ। ଆଉ ମୁଁ ଫିଙ୍ଗର ସାଇଜ୍ ଜାଣ ସବୁ ଛାଡ଼ି ବର୍ଷକୁ 14-15 ଜଣ ଫ୍ୟାମିଲି ମୁଁ ସୁରୁଖୁରୁରେ ପାଳିପାରୁଛି ଏଥିରେ ଇନକମ୍ କରିକି। ଏହିଭଳି ଭାବରେ ମୁଁ ଭଲ ବେନିଫିଟ୍ ପାଇପାରୁଛି ଆଉ ପରିବାରକୁ ମୁଁ ସୁଖରେ ଚଳାଇ ପାରୁଛି। ଲେମନ୍ ଗ୍ରାସ୍ ଏଇଟା ଦୀର୍ଘ 15 ବର୍ଷ ଖଣ୍ଡ ହେଲାଣି ଆମେ ଚାଷ ଆରମ୍ଭ କଲୁ। ତା ପୂର୍ବରୁ ଆମ ଏଇ ଏରିଆରେ କଟନ୍ କପା କରୁଥିଲୁ, ଏଇସବୁ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଚାଷ ଆସିଲା ପରେ ଚାଷୀ ମଧ୍ୟ ବହୁ ଉପକୃତ ହେଲେ ଏବଂ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଆମେ ଏଇ ଚାଷ ବିଷୟରେ ବହୁ ଉପକୃତ ହୋଇଛୁ। ଆମେ ସରକାରଙ୍କ ତରଫରୁ ଡିପ୍ ବୋରୱେଲ୍ର ସୁବିଧା ପାଇଛୁ। ଏଇଟା ବିଭିନ୍ନ ପ୍ରକାର ଏରୋମେଟିକ୍ସ, ୟାର 9 ପ୍ରକାର ଖଣ୍ଡେ ବାଇ ପ୍ରଡ଼କ୍ଟ ତିଆରି ହେଉଛି। 9 ପ୍ରକାର ସାବୁନରେ ଲାଗୁଛି, ମେଡ଼ିସିନରେ ଲାଗୁଛି, ଫିନାଇଲରେ ଲାଗୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପଯୋଗ ହୋଇପାରୁଛି। ମୁଁ ଲଣ୍ଡା ପ୍ରାଥମିକ କୃଷି ସମବାୟ ସମିତିର ଗୋଟେ ସଭ୍ୟ ହେଁ।
ତାର ମାଧ୍ୟମରେ ମୋତେ ତାନେ ଲୋନ୍ ଦେଲେ ଲୋନ୍ ଦେବା ଦ୍ୱାରା ତାନେ ମୁଇଁ ଚାଷବାସ କଲି ଏହା ବ୍ୟତୀତ ଉତ୍ପାଦିତ କୃଷି ଦ୍ରବ୍ୟର ଯଥା ଧାନ ଡାଲି ଅୟଳ ଜାତୀୟ ଶସ୍ୟ ଏବଂ ମାଣ୍ଡିଆ ଚାଷୀମାନଙ୍କଠାରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଶସ୍ୟ ସଂଗ୍ରହ କେନ୍ଦ୍ରଗୁଡ଼ିକରୁ ନ୍ୟୁନତମ ସହାୟକ ମୂଲ୍ୟରେ ଶସ୍ୟ ସଂଗ୍ରହ କରିଥାନ୍ତି ସମବାୟ ଅଧୀନରେ ସର୍ବାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିବା ସମିତି ବିଶ୍ରାଲାମ୍ପ ସୁନ୍ଦରଗଡ଼ ସବୁଜ ବନାନୀ ଓ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ପାନପୁର ସର୍କଲ ଅଧୀନରେ ବିଶ୍ରାଲାମ୍ପସ୍ ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି ରାଜ୍ୟରେ ସମବାୟ ସମିତି ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ବିଶ୍ରାଲାମ୍ପସ୍ ରହିଛି ସବୁଠାରୁ ଆଗରେ ବିଶ୍ରାଲାମ୍ପସ୍ରେ ମୋଟ 14,606 ଜଣ ସଭ୍ୟ ରହିଛନ୍ତି ଏହି ଲ୍ୟାମ୍ପସ୍ ଅଧୀନରେ 1,396 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇପାରିଛି ସଞ୍ଚୟ ଜମା ରଖାଯିବା ସହ ସମିତି ସ୍ତରରେ ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନ କରାଯାଇଛି ଆମ ଏସ୍ଏଚ୍ଜି ଗ୍ରୁପ୍ର ନାମ ଅଙ୍କିତା ଏସ୍ଏଚ୍ଜି ଗ୍ରୁପ୍ ଆମେ ଯେତେବେଳେ ବି ଆମକୁ କିଛି ପଇସା ଟଙ୍କା ଯଦି ଜରୁରତ ହୁଏ ତ ଆମେ ଲୋନ୍ ନେଇପାରୁଛୁ ଏଇ ଏସ୍ଏଚ୍ଜି ଗ୍ରୁପ୍ ଆଡ଼ୁ ଆଉ ଚାଷବାସ କାମରେ ବି ଲଗେଇବାର ଆମର ବହୁତ ସୁବିଧା ହେଉଛି ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଅର୍ଥାତ୍ ଓମ୍ଫେଡ୍କୁ ଆପଣମାନଙ୍କୁ ସ୍ୱାଗତ 1980 ମସିହାର ଜାନୁଆରୀ ମାସ ଦୁଗ୍ଧ ବନ୍ୟା ଯୋଜନାରେ ଦୁଗ୍ଧ ଉତ୍ପାଦନ ଓ ବିପଣନ କାର୍ଯ୍ୟ ନିମନ୍ତେ ଓଡ଼ିଶା ରାଜ୍ୟ ଦୁଗ୍ଧ ଉତ୍ପାଦକ ମହାସଂଘ ବା ଓମ୍ଫେଡ୍ ସ୍ଥାପିତ ହୋଇ ଓଡ଼ିଶା ସମବାୟ ସମିତି ଆଇନ 1962 ଅନୁସାରେ ଜାନୁଆରୀ 28, 1980 ପଞ୍ଜୀକୃତ ହୁଏ ସେଦିନର ସେହି ଛୋଟ ଚାରାଟି ଆଜି ମହାଦ୍ରୁମ ଭାବରେ ଠିଆ ହୋଇ ରାଜ୍ୟରେ 30 ଜିଲ୍ଲାକୁ ନେଇ 10 ଦୁଗ୍ଧ ଉତ୍ପାଦକ ସମବାୟ ସଂଘ ଅଧୀନରେ 3,763 ଦୁଗ୍ଧ ଉତ୍ପାଦକ ସମବାୟ ସମିତିରେ ମୋଟ 2.8 ସଭ୍ୟ ସଭ୍ୟଙ୍କୁ ନେଇ ନିଜର କଳେବରକୁ ବୃଦ୍ଧି କରିପାରିଛି କେବଳ ସେତିକି ନୁହେଁ ଆଜି ଓମ୍ଫେଡ୍ ରାଜ୍ୟ ତଥା ଦେଶରେ ଏକ ପ୍ରମୁଖ ବ୍ରାଣ୍ଡ ଭାବେ ଉଭା ହୋଇଛି ଅନେକ ସଫଳ କାହାଣୀକୁ ନେଇ ଓମ୍ଫେଡ୍ ଓଡ଼ିଶାର ଶ୍ୱେତ ବିପ୍ଳବ କ୍ଷେତ୍ରରେ ଯେଉଁଭଳି ନାଁଟିଏ ସୃଷ୍ଟି କରିପାରିଛି ସେହିପରି ତା'ର ସଭ୍ୟ ଭାବରେ କାର୍ଯ୍ୟ କରୁଥିବା ପ୍ରାଥମିକ ଦୁଗ୍ଧ ଉତ୍ପାଦକ ସମବାୟ ସମିତିଗୁଡ଼ିକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇ ସମବାୟର ନୀତି ଓ ମୂଲ୍ୟବୋଧକୁ ଠିକଣା ରୂପାୟନ କରିପାରିଛି ଓମ୍ଫେଡ୍ ହାଜ୍ କ୍ରିଏଟେଡ୍ 30 ନମ୍ବର ଅଫ୍ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟସ୍ ଆକ୍ରସ୍ ଦି ଓଡ଼ିଶା ଆଣ୍ଡ ଇଟ୍ ହାଜ୍ କ୍ରିଏଟେଡ୍ 2 କ୍ୟାଟଫିଡ୍ ପ୍ଲାଣ୍ଟ 3 ଟ୍ରେନିଂ ସେଣ୍ଟର୍ସ ଆଣ୍ଡ ଫ୍ୟୁ ମୋର୍ ୟୁନିଟ୍ସ ଇଜ୍ କମିଂ ଅପ୍ ଲାଇକ୍ ତାଙ୍ଗି କେନ୍ଦୁପାଟନା ଆଣ୍ଡ ସୋନପୁର ଦ ଟାଇମ୍ ଟୁ କମ୍ ହୋପ୍ ବାଇ ଦ ଏଣ୍ଡ ଅଫ୍ 2022 ଶୀର୍ଷ ସ୍ତରରେ ଓମ୍ଫେଡ୍ 10 ଜିଲ୍ଲାସ୍ତରୀୟ ସଂଘଠାରୁ ଦୁଗ୍ଧ ସଂଗ୍ରହ କରି ପ୍ରକ୍ରିୟାକରଣ ମାଧ୍ୟମରେ ଦୁଗ୍ଧ ଓ ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ନିୟୋଜିତ ବିତରକମାନଙ୍କ ମାଧ୍ୟମରେ ଖାଉଟିମାନଙ୍କୁ ପଠାଏ ଓମ୍ଫେଡ୍ ଆଜି ଦୈନିକ ହାରାହାରି 4.10 ଲକ୍ଷ ଦୁଗ୍ଧ ସଂଗ୍ରହ କରିପାରୁଛି ପ୍ରତି 10 ଦିନରେ ଥରେ ଚାଷୀମାନଙ୍କୁ ଦୁଗ୍ଧ ମୂଲ୍ୟ ବ୍ୟାଙ୍କ ଜରିଆରେ ପରିଶୋଧ କରାଯାଉଛି ଓମ୍ଫେଡ୍ 4,386 ଦୁଗ୍ଧ ବୁଥ୍ ତଥା 283 ଜଣ ବିତରକମାନଙ୍କ ମାଧ୍ୟମରେ 4.57 ଲକ୍ଷ ପ୍ରକ୍ରିୟାକୃତ ଦୁଗ୍ଧ ଓ ଦୁଗ୍ଧ ଜାତୀୟ ସାମଗ୍ରୀ ବିତରଣ କରୁଛି ଏଠୁ ଯାହା କ୍ଷୀର ଆମ ହୁଏ ଆମେ ତ ବାହାରେ ବିକିବା କଷ୍ଟକର ହୋଇଥାଏ ଯେହେତୁ ଲୋକାଲ ମାର୍କେଟ ନାହିଁ ଆମର ଯାହା ଉତ୍ପାଦନ ହୁଏ କ୍ଷୀର ସୋସାଇଟି ନେଇଯାଏ ଆମର ଦୁଗ୍ଧ ଉତ୍ପାଦନ ହୁଏ 2 ଟାଇମ୍ ହୁଏ ଏଠି 2 ଟାଇମ୍ ସକାଳେ 7:00-9:00 ପର୍ଯ୍ୟନ୍ତ ଯାଏ ପୁଣି ସନ୍ଧ୍ୟା 5:00-8:00 ପର୍ଯ୍ୟନ୍ତ ଆମେ ଦୁଗ୍ଧ ଦିଆଯାଉ ଯେହେତୁ ଚାଷୀମାନଙ୍କର ସକାଳୁ କାମ ହୁଏ ଚାଷୀ ଦେଇସାରିଲା ପରେ ଆମେ ଆମ କାମକୁ ଚାଲିଯାଉ ପୁଣି ସନ୍ଧ୍ୟାରେ ଯେତେବେଳେ ଆମେ ଆସୁ ଆମେ ପୁଣି ଆମ କ୍ଷୀର ଏଠି ଦେଉ ଏବଂ ଆମର ଯାହା ଏଠି ଉତ୍ପାଦନ ହୁଏ ସବୁ ଉତ୍ପାଦନ ଖୁବ ଓମ୍ଫେଡ୍ ନେଇଯାଆନ୍ତି ଆମେ ସୋସାଇଟି ମାଧ୍ୟମରେ ଓମ୍ଫେଡ୍ ପଠାଇଦେଉ ଓଡ଼ିଶା ମତ୍ସ୍ୟ ସମବାୟ ନିଗମ ଫିସ୍ଫେଡ୍କୁ ଆପଣମାନଙ୍କୁ ସ୍ୱାଗତ ଆମ ରାଜ୍ୟରେ 11,50,000 ଅଧିକ ମତ୍ସ୍ୟଜୀବୀ ବାସ କରୁଛନ୍ତି ସେମାନେ ପ୍ରାୟତଃ କୌଳିକ ବୃତ୍ତିକୁ ପିଢ଼ି ପରେ ପିଢ଼ି ଅବଲମ୍ବନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଆମ ରାଜ୍ୟରେ 739 ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ଗଠନ କରାଯାଇଅଛି ରାଜ୍ୟର ମୋଟ ମତ୍ସ୍ୟ ସମବାୟରୁ ଚିଲିକାରେ 186 ମତ୍ସ୍ୟ ସମବାୟ ଗଠନ କରାଯାଇଅଛି
ଚିଲିକା ଭାରତର ବୃହତ୍ତମ ଲବଣାକ୍ତ ହ୍ରଦ। ରାମସର ସ୍ଥଳୀ ରୂପେ ଆନ୍ତର୍ଜାତୀୟ ମର୍ଯ୍ୟାଦାପ୍ରାପ୍ତ ଚିଲିକା ହେଉଛି ଦେଶର ପୂର୍ବ ଉପକୂଳରେ ସର୍ବାଧିକ ମତ୍ସ୍ୟ ଉତ୍ପାଦନକାରୀ ବିବିଧ ଜଳଜ ଉଦ୍ଭିଦ ମାନ୍ୟତାପ୍ରାପ୍ତ ଆର୍ଦ୍ରଭୂମି। ଚିଲିକା କେନ୍ଦ୍ରୀୟ ମତ୍ସ୍ୟ ସମବାୟ ସମିତିରେ 169 ପ୍ରାଥମିକ ସମିତି ଅନୁବନ୍ଧିତ ହୋଇଛନ୍ତି। ଏହି କେନ୍ଦ୍ରୀୟ ସମିତି 86 ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିକୁ 9.45 କୋଟି ଟଙ୍କାର ଋଣ ପ୍ରଦାନ କରିପାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 6.95 କୋଟି ଟଙ୍କାର ଋଣ ଆଦାୟ ହୋଇପାରିଛି। ଏହି ସମ୍ବନ୍ଧରେ ବାଲୁଗାଁ ଉପଖଣ୍ଡର ସହକାରୀ ମତ୍ସ୍ୟ ଅଧିକାରୀ କୁହନ୍ତି ଯେ ସଭ୍ୟମାନଙ୍କର ସହଯୋଗ ଏବଂ ଶୃଙ୍ଖଳା ଋଣ ରାଶିକୁ ଠିକଣା ଭାବରେ ମତ୍ସ୍ୟ ବ୍ୟବସାୟରେ ବିନିଯୋଗ ଦ୍ୱାରା ଉକ୍ତ କେନ୍ଦ୍ରୀୟ ସମିତି ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଚିଲିକା ଉପକୂଳର ହଜାର ହଜାର ମତ୍ସ୍ୟଜୀବୀମାନଙ୍କୁ ଜୀବିକାର ରାହା ଯୋଗାଇ ଦେଇ ସେମାନଙ୍କର ଆର୍ଥିକ ବିକାଶ ଘଟାଇବାରେ ଉକ୍ତ ସମିତି ସେମାନଙ୍କର ଦରଦୀ ବନ୍ଧୁ ହୋଇପାରିଛି। ଦେଖନ୍ତୁ, ଆମେ ଯେତେକ ସବୁ ସମବାୟ ସମିତିର ମେମ୍ବର ଅଛୁ, ପ୍ରଥମେ ଆମେ ଏଆର୍ସିଏସ୍ ଅଫିସରେ ଯାଇକରି ଆମ ସମିତିର ରେଜିଷ୍ଟ୍ରେସନ କରିବୁ। ରେଜିଷ୍ଟ୍ରେସନ କରିସାରିଲା ପରେ ଆମର 51 ଜଣଙ୍କୁ ନେଇକରି 50-51 ଜଣ ନେଇକି ଆମର ଗୋଟେ ସମିତି ଗଠନ ହେବ। ହେଲା ପରେ ଆମେ ତାଙ୍କଠୁ କିଛି ଅନୁଦାନ ପାଉ, ଯଥା ଆମର ଲୋନ୍ ବାଡ଼ି ଆଣିକରି ସେଇଟା ଫିସିଂ କରୁ, ଡଙ୍ଗା କରୁ, ଇଞ୍ଜିନ୍ କରୁ, ସେଇଟାକୁ ଆଣିକରି ଏଇଟା ଆମେ ମାଛ ଆମେ ମାରୁ। ଏଇ ମାଛ ଯାହା ବି କିଛି ଇନକମ୍ ହେଉ ସେଥିରୁ ତାଙ୍କୁ ରୋଜଗାର କରି ସେ ଇନକମ୍ର କିଛି ଅଂଶ ଆମେ ସମିତିରେ ନେଇକି ସେଇଟା ପରିଶୋଧ କରୁ ଆଉ। ତେଣୁ ସେଇ ସମିତି ଦ୍ୱାରା ଆମେ ବିଭିନ୍ନ ପ୍ରକାର ସ୍କିମ୍ ପାଉ, ଯେମିତି ଆମର ଅଛି ଲୋନ୍ ଅଛି ଯେମିତି ଆମର ଅଛି, କି ନହେଲେ ଆମର ସେଠି ଆମର ଇନ୍ସୁରାନ୍ସ ଆମ ସବୁବେଳେ ବିପଦ ସଂକୁଳ ଅବସ୍ଥାରେ ରହୁଛି, ଯେମିତି ଆମର ଲାଇଟିଂ ହେଉ କି ଅନ୍ୟାନ୍ୟ ଯେ କେସ୍ ରହିଲେ ଲୋକ ମରିଯାଉଛନ୍ତି, ସେମାନେ ମାଗି ଆମର ସମିତିରୁ କିଛି ସୁବିଧା ରହୁଛି ଆଉ। ନାଇଁ ଆଜ୍ଞା, ସୋସାଇଟି ନହେଲେ ଆମର ପ୍ରମାଣ ଆଜ୍ଞା କିଛି ନାହିଁ। ଆମେ ଚିଲିକାକୁ ଯେଉଁ ଆସୁଛୁ, ଆମର ଅସୁବିଧା ସୁବିଧା ସବୁ ଆଜ୍ଞା ଆମ ସୋସାଇଟି ବୁଝୁଛି ନା। ଆଜି ଗୋଟେ ଘଡ଼ଘଡ଼ି ବିଜୁଳି ମାରିଲା, କାଲି ଗୋଟେ ବାତ୍ୟା ଆସିଲା, ଡଙ୍ଗା ଭାଙ୍ଗିଗଲା, କାଲି ଆଜ୍ଞା ଆମେ ଅଫିସ୍ ଗଲେ ଦୁଃଖ ଜଣେଇଲେ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି ଆଜ୍ଞା। ସରକାରଙ୍କ ଦ୍ୱାରା ବିଭିନ୍ନ ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କାର୍ଯ୍ୟ କରୁଛି, ସେଥିମଧ୍ୟରୁ ମଧ୍ୟ ଆମେ ତମମାନଙ୍କୁ ଜାଲ ସହାୟତା, ଡଙ୍ଗା ସହାୟତା, ଆଉ ଯେଉଁ ମାଛ ବିକ୍ରି ପାଇଁ ମୋପେଡ୍, ଆଇସ୍ ବକ୍ସ ଏସବୁ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଚିଲିକାର ଗରିବ ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ 86 ସୋସାଇଟିକୁ 9,45,00,000 ଟଙ୍କା ମଧ୍ୟ 4% ସୁଧ ହାରରେ ତାଙ୍କୁ ଦିଆଯାଇଛି, ଯାହାଫଳରେ କି ସେମାନେ ତାଙ୍କର ନୂଆ ଜାଲ ଚିରିଗଲେ ନୂଆ ଜାଲ କିଣୁଛନ୍ତି ଏବଂ ଡଙ୍ଗା ମରାମତି କରିକି ମାଛ ଧରୁଛନ୍ତି। ଆମ ରାଜ୍ୟ ସାମୁଦ୍ରିକ ମାଛ ରପ୍ତାନୀ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ପ୍ରାଥମିକ ସମବାୟ ସମିତି ଲିମିଟେଡ୍ ପାରାଦ୍ୱୀପ 1998 ପାରାଦ୍ୱୀପ ମାଛଧରା ବନ୍ଦରରେ ମତ୍ସ୍ୟ ବ୍ୟବସାୟ ସହ ସାମିଲ ଥିବା ମତ୍ସ୍ୟଜୀବୀମାନଙ୍କୁ ନେଇ ଆରମ୍ଭ ହୋଇଥିଲା। ସମିତି ସଭ୍ୟମାନଙ୍କ ଦ୍ୱାରା ଉତ୍ପାଦିତ ମାଛର ସଂରକ୍ଷଣ ପାଇଁ ନିଜସ୍ୱ ବରଫ କଳରୁ ବରଫ ଯୋଗାଇ ଦେବାର ବ୍ୟବସ୍ଥା କରିଅଛି। ସମିତି ସଭ୍ୟମାନଙ୍କୁ ସୁଲଭ ମୂଲ୍ୟରେ ଯନ୍ତ୍ରାଂଶ ଏବଂ ଆବଶ୍ୟକ ମୁତାବକ ଜାଲ ଯୋଗାଇ ଦେଉଅଛି। ସମିତିର ସଭ୍ୟମାନଙ୍କର ସକଳ ଆବଶ୍ୟକତା ମେଣ୍ଟାଇବାକୁ ସମିତି ସତତ ଚେଷ୍ଟିତ ଓ ପ୍ରୟାସରତ। ସମିତି ଆମକୁ ବହୁତ ଉପକାର କରୁଛି, ଆମକୁ ଏଭଳି ଉପକାର କରୁଛି, ଡିଜେଲ ଆମେ ରିହାତିରେ ପାଉଛୁ, ମୋବିଲ ପାଉଛୁ, ଜାଲ ପାଉଛୁ, ପାର୍ସ ମଧ୍ୟ ବୋର୍ଡରେ ପାଉଛୁ, ଯେଉଁଟାକି ଆମେ ବହୁତ ରିହାତିରେ ପାଉଛୁ। ଆମେ ଆମର ସଭ୍ୟମାନେ ସାଧାରଣତଃ ବୋଟ୍ ମାଲିକ, ଆମର ସମିତିର ସଭ୍ୟ, ସେମାନଙ୍କର ଆବଶ୍ୟକ ହେଉଥିବା ଦ୍ରବ୍ୟ ଆମ ସମିତି ଯୋଗାଇ ଦେଇଥାଏ। ତାଙ୍କ ବୋଟ୍ ପାଇଁ ଡିଜେଲ ଦିଏ, ମୋବିଲ ଯୋଗାଇ ଦିଏ, ସ୍ପେୟାର ପାର୍ଟସ୍ ଯୋଗାଇ ଦିଏ, ଜାଲ ଯୋଗାଇ ଦିଏ। ତାଙ୍କର ମାଛ ଉତ୍ପାଦନ ପରେ ମାଛର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଯୋଗାଇ ଦେଉଛି, ବରଫ ଯୋଗାଉଛି, ଯେଉଁଥିପାଇଁ ସମିତି ତା ନିଜସ୍ୱ ଉଦ୍ୟମରେ 2 ବରଫ କଳ କରିଛି ପାରାଦ୍ୱୀପଗଡ଼ରେ ଇଣ୍ଡଷ୍ଟ୍ରିଆଲ ଇଡ୍କୋ ଠାରୁ ଜାଗା ନେଇ। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ପ୍ରାଥମିକ ସମବାୟ ସମିତି ସଭ୍ୟମାନଙ୍କର ଆର୍ଥିକ ଏବଂ ବ୍ୟବସାୟିକ ବିକାଶ କରି ଆଗକୁ ଏକ ଉତ୍ପାଦନକାରୀର ଭୂମିକା ନିର୍ବାହ କରିବାକୁ ଯାଉଅଛି। ସମିତି ଆଇବିସି ଠାରୁ ଆବଶ୍ୟକ ପରିମାଣର ଜମିରୁ କିଛି ସଂଗ୍ରହ କରି ସେଠାରେ ବରଫ କଳ ଏବଂ ଶୀତଳ ଭଣ୍ଡାର ନିର୍ମାଣ କରିଅଛି। ସମିତି ଆଗାମୀ ବର୍ଷରେ ନିଜସ୍ୱ ମାଛ ପ୍ରକ୍ରିୟାକରଣ କେନ୍ଦ୍ରରୁ ବିଦେଶକୁ ମାଛ ରପ୍ତାନୀ କରିବାର କାର୍ଯ୍ୟକ୍ରମ ହାତକୁ ନେଇଛି। ଏହା ସାକାର ହେଲେ ଓଡ଼ିଶାର ସମବାୟ ଆନ୍ଦୋଳନର ନୀଳ ବିପ୍ଳବ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ। ଓପଲ ଫେଡ୍‌କୁ ଆପଣମାନଙ୍କୁ ସ୍ୱାଗତ। ଓପଲ ଫେଡ୍
ଓଡ଼ିଶାରେ କୁକୁଟ ବ୍ୟବସାୟ କ୍ଷେତ୍ରରେ ଏକ ଶୀର୍ଷ ଏବଂ ଅଗ୍ରଣୀ ସମବାୟ ସମିତି। ଏକ ସଫଳ କୁକୁଟ ପ୍ରାଥମିକ ସମବାୟ ସମିତି ହେଉଛି ବିଷମ କଟକ ପୋଲଟ୍ରି କୋଅପରେଟିଭ ସୋସାଇଟି। ରାୟଗଡ଼ାର ଦୂରାନ୍ତ ଅଞ୍ଚଳ ବିଷମ କଟକରେ ଥିବା କୁକୁଟ ସମବାୟ ସମିତି ଗୋଷ୍ଠୀଗତ ବ୍ୟବସାୟ ମଡେଲର ଏକ ପ୍ରକୃଷ୍ଟ ଉଦାହରଣ, ଯାହା 2010 ପ୍ରତିଷ୍ଠିତ ହୋଇଥିଲା। ସୋସାଇଟି ତରଫରୁ ପ୍ରତ୍ୟେକ ଚାଷୀମାନଙ୍କୁ କୁକୁଡ଼ା ଚିଆଁ, ଦାନା ଆଉ ଔଷଧପତ୍ର ଯୋଗାଇ ଦିଆଯାଏ ଏବଂ କୁକୁଡ଼ା କେମିତି ପାଳନ କରାଯିବ ତା ବିଷୟରେ ବୈଷୟିକ ଜ୍ଞାନ କୌଶଳ ଦିଆଯାଏ। ଯେଉଁ ଆମର ବଡ଼ କୁକୁଡ଼ା ପ୍ରଡ଼କ୍ସନ୍ ହୁଏ ସେଇ ବଡ଼ କୁକୁଡ଼ାକୁ ଆମେ ଆମର ଟ୍ରାଇବାଲ୍ ରେସିଡ଼େନ୍ସିଆଲ୍ ସ୍କୁଲ୍ମାନଙ୍କୁ ଚିକେନ୍ ସପ୍ଲାଏ ଦେଉ ଏବଂ ବିଭିନ୍ନ ଗାଁରେ ଯୁବକମାନଙ୍କୁ କୁକୁଡ଼ା ଦୋକାନ ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହିତ କରୁ। କୁକୁଡ଼ା ବିଷମ କଟକ କୁକୁଡ଼ା ସମିତି ସମବାୟରୁ ଦାନା, ଚିଆଁ, ମେଡ଼ିସିନ୍, ତସୁ ସବୁ ସାହାଯ୍ୟ କରୁଛୁ। ଗୋଟେ ବ୍ୟାଚ୍ ହେଲେ 1200 ଚିଆଁ ଆଣିଲେ 17,000-18,000 ମିଳୁଛି। ବୟନିକାକୁ ଆପଣମାନଙ୍କୁ ସ୍ୱାଗତ। 1956 ଆରମ୍ଭ ହୋଇଥିବା ବୟନିକା ହସ୍ତତନ୍ତ ସମବାୟ କ୍ଷେତ୍ରରେ ଶୀର୍ଷ ଏବଂ ଅଗ୍ରଣୀ ସମବାୟ। 136 ପ୍ରାଥମିକ ବୁଣାକାର ସମବାୟ ସମିତି ଏବଂ 40 ଶୋରୁମ୍ ସହିତ ଓଡ଼ିଶାର ପରମ୍ପରାଗତ ହସ୍ତତନ୍ତକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇ ପାରିଛି ବୟନିକା। ISO 9001:2008 ସାର୍ଟିଫିକେଟ୍ ପାଇଥିବା ବୟନିକା ହେଉଛି ସରକାରଙ୍କ ସହଯୋଗରେ ଥିବା ପ୍ରଥମ ସମବାୟ। ଏହା ସମ୍ବଲପୁରୀ ଏକତ, ସୋନପୁରର ବମକାଇ, କୋଟପାଟ, ସମ୍ବଲପୁରୀ, ପଶାପାଲି ଶାଢ଼ୀର ସମ୍ଭାର ଏବଂ ଆଧୁନିକ ପରିଧାନ ସାମଗ୍ରୀ ପ୍ରସ୍ତୁତ କରେ। ବୟନିକା ଓଡ଼ିଶାର ହସ୍ତତନ୍ତକୁ ସମୃଦ୍ଧ କରିବା ସହିତ ଲକ୍ଷ ଲକ୍ଷ ବୁଣାକାରଙ୍କ ଜୀବିକାରେ ସହାୟକ ହୋଇଛି। 9 ପରମ୍ପରାଗତ ଶାଢ଼ୀର ଭୌଗୋଳିକ ସୂଚକାଙ୍କ, GI ସାର୍ଟିଫିକେଟ୍ ସହିତ ଗୋଗୁପ୍ ଏବଂ ଫ୍ଲିପକାର୍ଟ ପରେ ଇ କମର୍ସ ପ୍ଲାଟଫର୍ମ ଉପଯୋଗ କରି ବୟନିକା ଓଡ଼ିଶା ହସ୍ତତନ୍ତ ବଜାରକୁ ବ୍ୟାପକ କରିଛି। ବୟନିକା ଚଳିତ 2021-22 ଆର୍ଥିକ ବର୍ଷରେ 128.43 କୋଟି ଟଙ୍କାର ବିକ୍ରୟ ରେକର୍ଡ କରିପାରିଛି, ଯାହାକି ହସ୍ତତନ୍ତ ବ୍ୟବସାୟରେ ଏକ ମାଇଲ ଖୁଣ୍ଟ। ଆମର ଓଡ଼ିଶାର ଯଦି ହ୍ୟାଣ୍ଡଲୁମ୍କୁ ଆମେ ଦେଖିବା ତାହେଲେ ହ୍ୟାଣ୍ଡଲୁମ୍ ମାର୍କେଟିଂର ଶୀର୍ଷ ଅର୍ଗାନାଇଜେସନ୍, ସବୁଠୁ ବଡ଼ ଅର୍ଗାନାଇଜେସନ୍, ଯେଉଁମାନଙ୍କର ଜିନିଷ ସବୁ ତିଆରି ସେମାନେ କରୁଛନ୍ତି ସେମାନଙ୍କର ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ବୟନିକା ପ୍ରୋକ୍ୟୋର୍ କରୁଛି ଏବଂ ତା'ର ଡିଫରେଣ୍ଟ ଚ୍ୟାନେଲରେ ସେଲ୍ କରୁଛି। ବର୍ତ୍ତମାନ 40-50 ବୁଣାକାର କାମ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାରର ସ୍କାର୍ପ ବୁଣୁଛନ୍ତି, ଷ୍ଟଲ୍ ବୁଣୁଛନ୍ତି, ଷ୍ଟୋଲ୍ ବୁଣୁଛନ୍ତି, ଟସର ଶାଢ଼ୀ ବୁଣୁଛନ୍ତି। ସମ୍ବଲପୁରୀ ବସ୍ତ୍ର ପାଇଁ ଦେଶ ବିଦେଶରେ ବେଶ ସୁପରିଚିତ ବରଗଡ଼ ଜିଲ୍ଲା। ଏଠାକାର ସମୃଦ୍ଧ ବାନ୍ଧ କଳାର ପ୍ରସାର କ୍ଷେତ୍ରରେ ସମ୍ବଲପୁରୀ ବସ୍ତ୍ରାଳୟର ଅବଦାନ ଅତୁଳନୀୟ। ସ୍ଥାନୀୟ ବୁଣାକାରଙ୍କ ହାତ ତିଆରି ଭଳିକି ଭଳି ନୂତନ ଡିଜାଇନ୍ ଓ ରଙ୍ଗର ବସ୍ତ୍ର ସମ୍ଭାରରେ ପରିପୃଷ୍ଟ ଏହି ବସ୍ତ୍ରାଳୟ ସ୍ୱତଃ ଗ୍ରାହକଙ୍କୁ ଆକର୍ଷିତ କରିଥାଏ। ବର୍ଷକୁ ଅନନ୍ୟ 50 ଟଙ୍କାର ଲୁଗା ବିକ୍ରି କରୁଥିବା ଏହି ବସ୍ତ୍ରାଳୟ ବ୍ୟକ୍ତିଗତ ମାଲିକାନାରେ ନୁହେଁ, ବରଂ ରାଜ୍ୟ ସରକାରଙ୍କ ସହଯୋଗ କ୍ରମେ ସମବାୟ ଆଇନ ଦ୍ୱାରା ପରିଚାଳିତ ହେଉଛି, ଯାହାକି ସ୍ୱତଃ ଶୁଣିବା ଲୋକକୁ ଚକିତ କରିଥାଏ। 1954 ବରଗଡ଼ର ବିଶିଷ୍ଟ ଜନନେତା ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ ଦ୍ୱାରା ସ୍ଥାନୀୟ ବୁଣାକାରଙ୍କୁ ନେଇ ସମ୍ବଲପୁରୀ ବସ୍ତ୍ରାଳୟ ତନ୍ତଶିଳ୍ପ ସସୀମ ସହଯୋଗ ସମିତିର ପ୍ରତିଷ୍ଠା କରାଯାଇଥିଲା। ସମିତି ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ବଲପୁରୀ ବାନ୍ଧଲୁଗାର ବହୁଳ ପ୍ରସାର ସାଙ୍ଗକୁ ସ୍ଥାନୀୟ ବୁଣାକାରଙ୍କୁ ଅଧିକ ରୋଜଗାରକ୍ଷମ କରାଇବା। ସେହି ବର୍ଷ July 1 ଏହି ସମିତି ତା'ର ବିକ୍ରିବଟା ଆରମ୍ଭ କରିଥିଲା। ଅଧୁନା ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ବହୁ ବୁଣାକାରଙ୍କ ସହ 90 ବୁଣାକାର ସମବାୟ ସମିତି ସମ୍ବଲପୁରୀ ବସ୍ତ୍ରାଳୟ ସହ ସହବନ୍ଧିତ ଅଟନ୍ତି। ଦକ୍ଷ ପରିଚାଳନା ସହ ଗ୍ରାହକ ସନ୍ତୁଷ୍ଟିକୁ ପ୍ରାଥମିକତା ଦେଇଆସୁଥିବା ଏହି ବୁଣାକାର ସମବାୟ ସମିତି ଦୀର୍ଘ 67 ବର୍ଷ ଧରି ନିଜ ଗୁଣମାନ ବଜାୟ ରଖିଆସିଛି। ଆମ ରାଜ୍ୟର
ଏକ ସ୍ୱନାମଧନ୍ୟ ସମବାୟ ଅନୁଷ୍ଠାନ ଭାବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ମଜୁରୀ ଯେନ୍ଟା ଦଉଛନ୍ ଦଉଛନ୍, ଆଉ ଯେନ୍ଟା ଆସୁଛେ ତ ବୁଣାକାର ସମିତି ତ ବହୁତ ଲୋକ ସଭ୍ୟ ଅଛନ୍, ମାନେ ଯାହାର ଯେନ୍ଟାକି ଯେନ୍ଟା ସୁବିଧା ଟାଇମ୍କେ କାହାକେ ମଙ୍ଗା ମିଳୁଛେ, କାହାକେ ସେ ଆମର ଡବି ମିଳୁଛେ, କାହାକେ ପାନିଆ ମିଳୁଛେ, କାହାକେ ଯେନ୍ଟାକି ଆମର ଯାହାର ଯଦି ସେ ଗାର୍ଡ଼ଟା ଯଦି କଂକ୍ରିଟ୍ ନେଲେ କଂକ୍ରିଟ୍ ମିଳୁଛେ, କାହାକେ ପକ୍କା ଘର ବି ମିଳୁଛେ, ବୋଲେ ଆମେ ଯଦି ସେ ଶାଢ଼ୀ ବୁଣିକିରି ନେଲେ ଆମେ ସେଟା ମଜୁରୀ ଦେସୁଁ, ପ୍ଲସ୍ ସୂତାଟା ସେମାନେ ଧଳା ସୂତାଟା ଆମକୁ ଦେସନ୍। ଲୋକମାନଙ୍କର ଚାହିଦା ମୁତାବକ ଉନ୍ନତମାନର ନୂଆ ନୂଆ ଡିଜାଇନ୍ ବଜାରକୁ ଛାଡ଼ୁଛି। ମନୋଲୋଭା ରଙ୍ଗ ପ୍ରୟୋଗ ପୂର୍ବକ ଯୁଗୋପଯୋଗୀ ହସ୍ତତନ୍ତ ବସ୍ତ୍ର ସଠିକ୍ ମୂଲ୍ୟରେ ନିଜସ୍ୱ ବିକ୍ରୟ କେନ୍ଦ୍ର ଜରିଆରେ ଉପଲବ୍ଧ କରାଯାଉଛି। ସମ୍ବଲପୁରୀ ବସ୍ତ୍ରାଳୟର ଉତ୍ପାଦିତ ବସ୍ତ୍ର ଏବେ ଅନ୍ଲାଇନ୍ ମାଧ୍ୟମରେ ଉପଲବ୍ଧ। ଯେ କେହି ଏହାର ୱେବ୍ସାଇଟ୍ www.sambalpurivastralaya.com ଜରିଆରେ ନିଜ ପସନ୍ଦର ବସ୍ତ୍ର କ୍ରୟ କରିପାରିବେ। ଅନ୍ଲାଇନ୍ ମାଧ୍ୟମରେ ବିକ୍ରୟ ବୃଦ୍ଧି ଉଦ୍ଦେଶ୍ୟରେ ସମିତି ଆମାଜନ୍, ଫ୍ଲିପକାର୍ଟ ଓ ଗୋକୁପ୍ ଆଦି ନାମୀଦାମୀ ସଂସ୍ଥା ସହ ଜଡ଼ିତ ରହିଛି। ଓଡ଼ିଶା ସମବାୟ, ଟସର ଓ ରେଶମ ମହାସଂଘକୁ ଆପଣମାନଙ୍କୁ ସ୍ୱାଗତ। ରେଶମ ଓ ଟସର ଶିଳ୍ପ କ୍ଷେତ୍ରରେ ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ଶୀର୍ଷ ସମବାୟ ଅନୁଷ୍ଠାନଟି ହେଉଛି ଓଡ଼ିଶା ସମବାୟ ଟସର ଓ ରେଶମ ମହାସଂଘ ସେରିଫେଡ୍। ଉକ୍ତ ଶୀର୍ଷ ସମବାୟ ଅନୁଷ୍ଠାନଟି 1962 ଡିସେମ୍ବର 3 ତାରିଖରେ ଓଡ଼ିଶାର ବାରିପଦାଠାରେ ସ୍ଥାପିତ ହୁଏ, ଯାହାର ନାମ ଥିଲା ରାଜ୍ୟ ଟସର ସମବାୟ ସମିତି ବାରିପଦା। 1981 ଏହା ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିଲା। ସେରିଫେଡ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ପ୍ରାଥମିକ ଟସର ଚାଷୀ ସହଯୋଗ ସମବାୟ ସମିତିଗୁଡ଼ିକୁ ଟସର ଓ ରେଶମ କୋଷା ସଂଗ୍ରହ ପାଇଁ କାର୍ଯ୍ୟକାରୀ ମୂଳଧନ ଯୋଗାଇଦେବା, ରେଶମ ଜାତୀୟ ଉତ୍ପାଦିତ ଦ୍ରବ୍ୟ ଯଥା କୋଷା, ସୂତା, ବସ୍ତ୍ର ପ୍ରଭୃତିର ବଜାର ସୁବିଧା କରାଇବା। ବ୍ୟବସାୟିକ କାର୍ଯ୍ୟଧାରା, ଟସର, ମଲବେରୀ ଏବଂ ଏଣ୍ଡି ଚାଷୀଙ୍କଠାରୁ କୋଷା ସଂଗ୍ରହ, କ୍ରୟ ଓ ବିକ୍ରୟ, 3 ଆଉଟଲେଟ୍ ଓ ଇ କମର୍ସ ମାଧ୍ୟମରେ ହସ୍ତତନ୍ତ ବସ୍ତ୍ରର ବିକ୍ରୟ ବ୍ୟବସ୍ଥା, ବାସୁଙ୍ଗା ପାଟ ଉତ୍ପାଦନ କରି ଶ୍ରୀଜଗନ୍ନାଥ ମନ୍ଦିର ପୁରୀକୁ ଯୋଗାଣ। ଆମର ଏଠାକାର ଯେତିକି ଗ୍ରାମ୍ୟ ଅଞ୍ଚଳ ଅଛି ତାର ଉନ୍ନତିକରଣ ପାଇଁ ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଏଇଠିକାର ଲାଇଭଲିହୁଡ଼ ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରିଛି। ଏଇଠିକାର 13 ଖଣ୍ଡେ ଆମର କୋପରେଟିଭ୍ ସୋସାଇଟି ଅଛି, ଯାହାକୁ ଆମେ ଟସର ସମବାୟ ସମିତି କହୁଛୁ। ଏଥିରେ ଯେଉଁ ଟସର ଚାଷରୁ ଟସର ସୂତା କଟା, ଲୁଗା ବୁଣା, ଲୁଗା ଉପରେ ଏମ୍ବ୍ରଏଡ଼ରୀ, ଡିଜିଟାଲ ପ୍ରିଣ୍ଟ ଏବଂ ଆମର ଯେଉଁ ବସ୍ତ୍ର ତିଆରି ହେଉଛି ଟସର ଉପରେ, ସେଇଥିରେ ଆମେ ସମସ୍ତେ ଆଦିବାସୀ ମହିଳାମାନେ ନିୟୋଜିତ ଅଛୁ। ଏଠାକାର ଆଉ ଅନେକ ଆଦିବାସୀ ମହିଳା ଷ୍ଟିଚିଂ, ଏରିଲିଂ ଏବଂ ୱିଭିଂ ସବୁ ସେକ୍ସନରେ କାର୍ଯ୍ୟ କରୁଅଛନ୍ତି। 2015 ଜାତୀୟ ସ୍ତରରେ ମୋତେ ଉନ୍ନତ ସୂତା କଟାଳି ହିସାବରେ ଆୱାର୍ଡ଼ ମିଳିଥିଲା। ଧାନ ଚାଷ କରିବା ସହିତ ଆମର ଟସର ଚାଷ ହୁଏ, ଯେହେତୁ ଧାନ ଚାଷ ହେଉଛି ଖାଇବା ପାଇଁ, ଆଉ ଆର୍ଥିକ ଅବସ୍ଥାକୁ ମାନେ ସୁଧାରିବା ପାଇଁ ଆମର ଟସର ଚାଷ ମଧ୍ୟ କରାଯାଏ। ଉତ୍କଳିକା ଓଡ଼ିଶାର କାରିଗରମାନଙ୍କୁ ବଜାର ଚାହିଦା ଓ ଗ୍ରାହକମାନଙ୍କର ଆଗ୍ରହ ବାବଦରେ ଅବଗତ କରାଇଥାଏ। ଏତଦ୍ୱାରା କାରିଗରମାନେ ବଜାର ଚାହିଦାକୁ ଦେଖି ନିଜର ଉତ୍ପାଦ ପ୍ରସ୍ତୁତ କରିପାରିଥାନ୍ତି। କାଇଁଚ କାମ ସମସ୍ତେ 40 ମହିଳା ମିଶି କରୁଛୁ। ଉର୍ମାସ ତରଫରୁ
ଆମେ ସବୁ ସାହାଯ୍ୟ ସହଯୋଗ ପାଇକି ଆଜି ଡେଭଲପ୍ କରିଛୁ। ସେମାନେ ଓଡ଼ିଶାର ଏହିସବୁ ଉତ୍ପାଦକୁ ବାହାର ଦେଶକୁ ମଧ୍ୟ ରପ୍ତାନୀ କରିଥାନ୍ତି। ନିଜର ବିପଣନ କାର୍ଯ୍ୟ ଓ ଉତ୍ପାଦ ପ୍ରଚାର ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ସମୟରେ ପ୍ରଦର୍ଶନୀମାନ ଆୟୋଜନ କରିଥାନ୍ତି। ଓଡ଼ିଶାର ବିଭିନ୍ନ ସହର ଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଆଦି ସହରରେ ଓ ଭାରତ ବାହାରେ ମଧ୍ୟ ଉତ୍କଳିକାର ବିପଣନ କେନ୍ଦ୍ର ରହିଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏହି ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। 2021 ଜୁନ୍ ମାସରେ ଅନ୍ଲାଇନ୍ରେ ବିପଣନ ପାଇଁ ଉତ୍କଳିକା ନିଜର ଇ କମର୍ସ ୱେବ୍ସାଇଟ୍ www.utkalikaodisha.in ଆରମ୍ଭ କରିଥିଲା। 1955 ମସିହା ମେ 22 ତାରିଖରେ ବଉଳ ଗାଡ଼ିଆ ପଥର ଶିଳ୍ପ ସମବାୟ ସମିତି ଗଠିତ ହୋଇଥିଲା। ଆଜିକୁ 66 ବର୍ଷ ହେଲା ଏହି ସମବାୟ ସମିତି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ ସମ୍ପନ୍ନ କରିଆସୁଛି। ଅତି ଆନନ୍ଦର କଥା, ଏଠାକାର ପଥର ଶିଳ୍ପ ଏ ଅଞ୍ଚଳର ଦାରିଦ୍ର୍ୟ ଓ ବେକାରୀକୁ ଦୂରେଇ ଦେଇପାରିଛି। 20-25 ବର୍ଷ ତଳେ ଯେଉଁ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିଲା, ଆଜି ତାହା ସଙ୍ଗତି ସମ୍ପନ୍ନ ପରିବାରରେ ପରିଣତ ହୋଇପାରିଛି। ବର୍ତ୍ତମାନର ଯୁବଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିଗୁଡ଼ିକ ଏମିତି ନିଖୁଣ ଓ ସୁନ୍ଦର ହେଉଛି ଯାହାକି ଅତୀତରେ କଳିଙ୍ଗ ଶିଳ୍ପୀମାନଙ୍କ ଦ୍ୱାରା ପୁରୀ, କୋଣାର୍କ, ଭୁବନେଶ୍ୱର ଇତ୍ୟାଦି ମନ୍ଦିର ଗାତ୍ରରେ ଖୋଦିତ ମୂର୍ତ୍ତିମାନଙ୍କଠାରୁ କୌଣସି ଗୁଣରେ ଉଣା ନୁହେଁ, ଯାହାର ବଜାର ଚାହିଦା ଖାଲି ଓଡ଼ିଶା ନୁହେଁ ଦେଶ ବିଦେଶରେ ମଧ୍ୟ ରହିଛି। କେଉଁପରି ବଳଓଡ଼ିଆ କେଉଁପରି ସୋସାଇଟିରେ ଆମେ ସବୁ କାମ କରୁଛେ ଏବଂ 2000 କାରିଗରଟି ଉପକୃତ ହେଉଛେ। ଏଠୁ ମୂର୍ତ୍ତି ଯାଇ ଚାରିଆଡ଼େ ଏବଂ ଦେଶ ବିଦେଶ ଚାରିଆଡ଼େ ବି ଯାଉଛି, ଚାରିଆଡ଼େ ବିକ୍ରି ହେଉଛି। ଆଦିବାସୀ ଉନ୍ନୟନ ସମବାୟ ନିଗମକୁ ଆପଣମାନଙ୍କୁ ସ୍ୱାଗତ। ଆଦିବାସୀ ଉନ୍ନୟନ ସମବାୟ ନିଗମ 1967 ମସିହାରେ ଗଠନ ହୋଇ ଏକ ଶୀର୍ଷ ସମବାୟ ସଂସ୍ଥା ରୂପେ କାର୍ଯ୍ୟ କରୁଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଇଲାକାରେ ଆଦିମ ଆଦିବାସୀମାନଙ୍କଠାରୁ ଲଘୁ ବଣଜାତ ଦ୍ରବ୍ୟ କ୍ରୟ କରି ସେଗୁଡ଼ିକୁ ଉପଯୁକ୍ତ ମୂଲ୍ୟରେ ବିକ୍ରିବଟା କରାଇ ସେମାନଙ୍କୁ ଠିକଣା ମୂଲ୍ୟ ଦେବାରେ TDCC ତାର କାର୍ଯ୍ୟଧାରାକୁ ବ୍ୟାପକ କରିଛି। ମାଣ୍ଡିଆ ବିକ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କର ଏମ୍ପା ସାଇଡ୍ରେ 1,05,351 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଆଦିବାସୀ ଉନ୍ନୟନ ସମବାୟ ନିଗମ ସହାୟତାରେ କ୍ୱିଣ୍ଟାଲ ପ୍ରତି 32.95 କ୍ରୟ କରିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ରେସନ କାର୍ଡ ହିତାଧିକାରୀଙ୍କୁ PDSରେ ବଣ୍ଟନ କରିଛନ୍ତି। କୋରାପୁଟ କଫି ବଗିଚା ଦ୍ୱାରା ଜିଲ୍ଲାରେ ଏବେ ଅଧିକ ଜଙ୍ଗଲ ମଧ୍ୟ ସୃଷ୍ଟି କରାଯାଇପାରିଛି। କୋରାପୁଟ କଫି ଟିକେ ଚାହିଦା ଅଛି, ତାପରେ ଆମେ ଠିକ ରେଟ୍ ଆମେ ବିକି ପାରିବୁ। 3-4 ବର୍ଷ ଆମକୁ ଯତ୍ନ କରିଦେବା ପାଇଁ ବୋଲି ସେ MG ଏନାଜ ତରଫରୁ ପଇସା ଆମକୁ ଦେଲେ, ଆମେ ସେଇଠୁ କୁଲି କଲୁ, ଗଛ ବଢ଼ିଲା, ଏବେ ଆମେ ନିଜେ ଚାଷ କରି ନିଜେ ସେ ଗଛର ଫଳ ନିଜେ ବିକ୍ରି ଖାଉଛୁ। କଞ୍ଚାଟା ଆମେ ବିକିଲେ 60 ଟଙ୍କା ବିକୁଛୁ, ଉପର ଛପା କାଢ଼ି କରି ଆମେ ବିକିଲେ 325 ଟଙ୍କା ବିକୁଛୁ। ଓଡ଼ିଶା ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ ମାର୍କଫେଡ୍କୁ ଆପଣମାନଙ୍କୁ ସ୍ୱାଗତ। ମାର୍କଫେଡ୍ ପ୍ୟାକ୍ସ ଲ୍ୟାମ୍ପସ୍ ମାଧ୍ୟମରେ ତାର 77 ସେଲ୍ ପଏଣ୍ଟ ଜରିଆରେ ୟୁରିଆ, MOP, DAP, NPK ଇତ୍ୟାଦି ରାସାୟନିକ ଓ ଜୈବିକ ସାର ଯୋଗାଇଛି, ଯାହା ରାଜ୍ୟର ସମୁଦାୟ ସାର ଯୋଗାଣର 24% ଅଟେ। ରାଜ୍ୟ ସରକାରଙ୍କ କ୍ଷମତାପ୍ରାପ୍ତ ସଂସ୍ଥା ଭାବରେ ଚାଷୀଭାଇମାନଙ୍କର ବଳକା କୃଷିଜାତ ଦ୍ରବ୍ୟ ଯଥା ମୁଗ, ବିରି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ଇତ୍ୟାଦି ସାମଗ୍ରୀକୁ ଧାର୍ଯ୍ୟ ସହାୟକ ମୂଲ୍ୟରେ ଖରିଦ କରି
ଚାଷୀମାନଙ୍କ ଉନ୍ନତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଶା ଖାଉଟି ସମବାୟ ମହାସଂଘକୁ ଆପଣମାନଙ୍କୁ ସ୍ୱାଗତ। ସମବାୟ ଖାଉଟି ମହାସଂଘ ଭଞ୍ଜପ୍ରଭା ଏହାର ସଦସ୍ୟମାନଙ୍କୁ ଖାଉଟି ଦ୍ରବ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେଇଥାଏ। ଖାଉଟିମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ରୀୟ ଖାଉଟି ସମବାୟ ଯଥା ଅଳକା ଏବଂ ପ୍ରାଥମିକ ଖାଉଟି ସମବାୟ ସମିତି ଯେପରିକି ସୁପର ବଜାର ଭୁବନେଶ୍ୱର ଡିପାର୍ଟମେଣ୍ଟାଲ ଷ୍ଟୋର ମଧ୍ୟରେ ଆଧୁନିକ ଖାଉଟି ଦ୍ରବ୍ୟ ଯୋଗାଇ ସଦସ୍ୟ ଏବଂ ଜନସାଧାରଣଙ୍କୁ ସେବା ପ୍ରଦାନ କରୁଅଛନ୍ତି। ଓଡ଼ିଶା ତାଳଗୁଡ଼ା ସମବାୟ ସଂଘକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ଓଡ଼ିଶା ତାଳଜାତ ବୃକ୍ଷବହୁଳ ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ ରାଜ୍ୟ। ଓଡ଼ିଶାରେ ପ୍ରଥମେ 1936 ମସିହାରେ ଗାନ୍ଧିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ କେତେକ ସ୍ୱାଧୀନତା ସଂଗ୍ରାମୀ ଓ କର୍ମୀଙ୍କ ଦ୍ୱାରା ତାଳ ଓ ଖଜୁରୀଗୁଡ଼ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ବହୁ ବାଧାବିଘ୍ନ ମଧ୍ୟରେ 1949 ମସିହାରେ ରାଜ୍ୟରେ ତାଳଗୁଡ଼ ଶିଳ୍ପକୁ ଯୋଜନାବଦ୍ଧ ଭାବେ ପରିଚାଳନା କରିବା ନିମନ୍ତେ ଉତ୍କଳ ତାଳଗୁଡ଼ ସମିତି ନାମରେ ଏକ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ସ୍ୱର୍ଗତା ମାଳତୀ ଚୌଧୁରୀ ଓ ଅନିଲ କୁମାର ଘୋଷଙ୍କ ନେତୃତ୍ୱରେ ଗଠନ କରାଯାଇ ରାଜ୍ୟରୁ ତାଡ଼ି ରୂପକ ନିଶା ସେବନରୁ ଗରିବ ହରିଜନ ଆଦିବାସୀମାନଙ୍କୁ ନିବୃତ୍ତ କରାଇ ତାଳ ଓ ଖଜୁରୀଗୁଡ଼ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1969 ମସିହାରେ ଓଡ଼ିଶା ସମବାୟ ଆଇନ 1951 ମୁତାବକ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସମିତି ଲିମିଟେଡ୍ ଗଠନ କରାଯାଇ ରାଜ୍ୟରେ ତାଳଗୁଡ଼ ଶିଳ୍ପର ବିକାଶ ପ୍ରଚାର ଓ ପ୍ରସାର କରାଗଲା। ଏହି ସଂସ୍ଥା ରାଜ୍ୟ ସରକାରଙ୍କ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗଙ୍କ ଅଧୀନରେ ପରିଚାଳିତ ହେଉଅଛି ଓ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ରାଜ୍ୟରେ ତାଳ ଶିଳ୍ପର ବିକାଶ ନିମନ୍ତେ ବିଭିନ୍ନ ଉନ୍ନୟନ ଭିତ୍ତିକ କାର୍ଯ୍ୟମାନ କରୁଅଛି। ରାଜ୍ୟରେ ତାଳଗୁଡ଼ ଶିଳ୍ପର ବିକାଶ ଓ ପ୍ରସାର ନିମନ୍ତେ କାରିଗରମାନଙ୍କୁ ବୈଷୟିକ ଉନ୍ନତ ଜ୍ଞାନକୌଶଳର ତାଲିମ ଦେବା, ବ୍ୟାଙ୍କମାନଙ୍କ ସହଯୋଗିତାରେ ତାଳଗୁଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତାର ବ୍ୟବସ୍ଥା କରିବା। ବର୍ତ୍ତମାନ 67 ଗୋଟି ପ୍ରାଇମେରୀ କୋପରେଟିଭ୍ ସୋସାଇଟି ଆଫିଲିଏଟେଡ୍ ଅଛନ୍ତି। ପ୍ରାୟ 10,000 କାରିଗର ଅନୁବନ୍ଧିତ ଅଛନ୍ତି। ସେମାନଙ୍କୁ ନେଇ ଖଜୁରୀ ଗୁଡ଼ ପ୍ରସ୍ତୁତି, ତାଳ ମିଶ୍ରି ଏବଂ ତାଳପତ୍ରର ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍, ଏଇ ଜିନିଷ ହେଉଛି ଆମର ବେସିକ୍ ପ୍ରଡକ୍ଟସ୍ ଯାହାକୁ କି ଆମେ ବର୍ତ୍ତମାନ ବିଦେଶକୁ ରପ୍ତାନୀ କରିବା ପାଇଁ। ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସମବାୟ ଗୃହ ନିର୍ମାଣ ଲିମିଟେଡ୍ ଭୁବନେଶ୍ୱର ରାଜ୍ୟରେ ଏକ ଶୀର୍ଷ ସମବାୟ ଅନୁଷ୍ଠାନ ଭାବେ 1955 ମସିହାରୁ ଗୃହ ଋଣ ପ୍ରଦାନ କ୍ଷେତ୍ରରେ ବିଶେଷ ଭୂମିକା ନିର୍ବାହ କରିଆସୁଛି। ଉକ୍ତ ଅନୁଷ୍ଠାନ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ତଥା ଉକ୍ତ ଶୀର୍ଷ ସମବାୟ ଅଧୀନରେ 108 ଅନୁବନ୍ଧିତ ପ୍ରାଥମିକ ସମବାୟ ସମିତି ରାଜ୍ୟର ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଏହାର ଆଭିମୁଖ୍ୟ ସାକାର କରିବାରେ ବିଶେଷ ସଫଳତା ହାସଲ କରିଛନ୍ତି। ସୁଲଭ ମୂଲ୍ୟରେ ବାସ ଉପଯୋଗୀ ଜମି, କୋର୍ ହାଉସ୍ ଏବଂ ବହୁତଳ ଆବାସିକ କାର୍ଯ୍ୟକ୍ରମଗୁଡ଼ିକରେ ସମବାୟ ଗୃହ ନିର୍ମାଣ ନିଗମ ବିଶେଷ ଭୂମିକା ନିର୍ବାହ କରୁଅଛି। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଓଡ଼ିଶାରେ ଥିବା ସମସ୍ତ ସମବାୟ ସମିତିଗୁଡ଼ିକର ଶୀର୍ଷ ଅନୁଷ୍ଠାନ। 1948 ମସିହାରେ ଆରମ୍ଭ ହୋଇଥିବା ରାଜ୍ୟ ସମବାୟ ୟୁନିୟନ ସମବାୟ କ୍ଷେତ୍ରରେ ତାଲିମ, ପ୍ରଚାର ଏବଂ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। 4 ଆଞ୍ଚଳିକ ତାଲିମ କେନ୍ଦ୍ର ଯଥା ଗୋପାଳପୁର ସମୁଦ୍ର ସନ୍ନିକଟ, ବରଗଡ଼, ବାରିପଦା ଏବଂ କୋରାପୁଟ ମାଧ୍ୟମରେ ୟୁନିୟନ ପ୍ରତିବର୍ଷ ଡିପ୍ଲୋମା ଇନ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟ ଏବଂ ଅନ୍ୟାନ୍ୟ ସୂକ୍ଷ୍ମକାଳୀନ ପ୍ରଶିକ୍ଷଣ ସମବାୟ ସମିତିର ସଦସ୍ୟ, କର୍ମଚାରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦେଇଥାଏ। ଏହା ବ୍ୟତୀତ ସମବାୟ ସମାଚାର ନାମକ ଏକ ପ୍ରାର୍ଥୀକ ପତ୍ରିକା ନିୟମିତ ପ୍ରକାଶନ କରିଥାଏ।